ତୁମର ସୀମାରେ ରୁହ। Be in your limit। ତୁମେ ବହୁତ କ୍ରୋଧିତ ପ୍ରକୃତରେ। You have a very angry nature। ବର୍ତ୍ତମାନ କୌଣସି ପ୍ରକାର ସମାଧାନ କରନ୍ତୁ। Solve now somehow। ଏହାକୁ ପୁଣି ପାଟିରୁ ବାହାର କର ନାହିଁ। Do not take it out of your mouth again next। ନର୍କକୁ ଯାଅ। Go to hell। ମୁଁ ତୁମକୁ ଚାପୁଡ଼ା ଦେବି। I will slap you। କଥାକୁ ବିସ୍ତାର କରନ୍ତୁ ନାହିଁ। Don't stress the matter। ଆପଣ ସଚେତନରେ ଅଛନ୍ତି କି? Are you aware next। ମୁଁ ତୁମକୁ ପ୍ରଶଂସା କରୁଛି। I appreciate you। ତୁମ ବିନା ମୁଁ ଦୁଃଖ ଅନୁଭବ କରୁଛି। I feel sad without you। ତୁମେ ମୋତେ ପ୍ରେରଣା ଦିଅ। You inspire me। ତୁମେ ମୋର ଚିନ୍ତାଧାରାକୁ ଦଖଲ କର। You occupy my thought। ତୁମେ ମୂଲ୍ୟବାନ ଅଟ। You are precious। ମୁଁ ତୁମର ହସକୁ ମନେ ପକାଉଛି। I miss your smile। ମୁଁ ତୁମର ଅଟେ। I am yours। ମୁଁ ତୁମ ପାଇଁ ବହୁତ ଇଚ୍ଛା କରେ। I wish so much for you next। ତୁମେ ମୋ ପାଇଁ ସବୁ କିଛି। You are everything to me। ମୁଁ ତୁମ ସହିତ ଆଜୀବନ ଚାହୁଁଛି ବା ସାରା ଜୀବନ। I want a lifetime with you। ମୁଁ ଆଶା କରେ ମୁଁ ତୁମକୁ ପୁଣି ଦେଖା କରିବି। I hope I see you again। ମୁଁ ତୁମକୁ ଚାହୁଁଛି। I want you next। ମୁଁ ତୁମକୁ ବହୁତ ଭଲ ପାଏ। I love you so much। ଆପଣ ଏହି ଚଳଚ୍ଚିତ୍ର ଦେଖିବାକୁ ଭଲ ପାଆନ୍ତି କି? Do you love watching this movie? ତୁମର ସୀମା ଅତିକ୍ରମ କର ନାହିଁ। Do not cross your limit। ତୁମର ଘର କାମ କର। Do your homework।